ଧନ ଦେଖ ବେ ମାଲଟେ ଆସିଛି ପୁରା ଚୋଖା ଲଗା ସଣା ନୁଗୁଆ କିଛି କାମ ନାହିଁ ଖାଲି ପର ଝିଅଙ୍କ ପଛରେ ପଡ଼ିଛି ନାଇଁ ବୋଉ ଦେଖିନି ସେ ଆମ ଆଡ଼କୁ କେମିତି ଅନେଇଛନ୍ତି ହଁ ସେ ଅନେଇଥାନ୍ତେ ତୋର କ'ଣ ଯାଉଛି ତୁ ଚାଲୁନୁ ଧନ ଦେଖ ମୁଁ ତା ମମିକି କେମିତି ପଟଉଛି ଅନାନି ନଗୁଆ ତା ମମି ତତେ କଞ୍ଚା ଖାଇଯିବ ତୁ ପଳେଇ ଚାଲ ଏଠୁ ତୁ ଡରୁଛୁ କାହିଁକି ମୁଁ ବା ଅଛି ତୋ ସାଙ୍ଗରେ ମାଉସୀ ମାଉସୀ ଆପଣ କୁଆଡ଼େ ଯାଉଛନ୍ତି କ'ଣ ହେଲା ମୁଁ ମାଉସୀ ଭଳିଆ ଦେଖାଯାଉଛି ମୁଁ ତ କୋଉ ବୋଉର ଭଉଣୀ କହିଲି ତୁ ବାପାର ଶାଳୀ ନାଇଁ ନାଇଁ ମାଉସୀ ଆପଣ ପୁରା ଦିଟ ମୋ ବୋଉ ଭଳିଆ ଦେଖାଯାଉଛନ୍ତି ସେଇଥିପାଇଁ ମୁଁ ଡାକିଥିଲି ମାଉସୀ ମାର ଖାଇବି ସେ ମା ଝିଅଙ୍କ ହାତରେ ଆଜି କୁଟା ଖାଇବି ଛାଡ଼ିକି ପଳଉ ଆକ୍ଚୁଆଲି ମ୍ୟାଡ଼ାମ୍ କଥା କ'ଣ କି ଆପଣ ନା ଦିଟ ଦେଖାଯାଉଛନ୍ତି ମୋ ବୋଉ ଭଳିଆ ସେଥିପାଇଁ ସେ ତମକୁ ମାଉସୀ ବୋଲି ଡାକିଥିଲେ ଖରାପ ଭାବିବ ନା ଖରାପ କାହିଁ ଭାବୁ ମୁଁ ତ ତମ ବାପାର ଶାଳୀ ନା ବୋଉ ଚାଲ ଆମେ ଏଠୁ ପଳେଇବା ମୁଁ ଏଠିକି ନୂଆ ଆସିଛି ମୋ ଝିଅ ଏଠି କଲେଜରେ ଆଡମିସନ କରିବ ତ ସେଥିପାଇଁ ମୁଁ ନୂଆ ଆସିଛି ରହିବେ ଆପଣ କୋଉଠି ଏଇ ଏତେ କଥା ପଚାରୁଛି ଆର କାମ କ'ଣ ତୁ ତ ରହରେ ପୁଅ ଆଜି ତ ମଜା ମଜା ଖୋଜି କାଇଁ ତମର କ'ଣ ଜାଗା ଅଛି କି ରହିବା ପାଇଁ ହଁ ଆପଣ ଯଦି ଖରାପ ଭାବିବେନି ତାହେଲେ ଆମ ଘରେ ରହିପାରିବ ଠିକ୍ ଅଛି ତାହେଲେ ତମ ଘରକୁ ଯିବା ଆଉ ଦେଖିଲେ ମୁଁ କେମିତି ଖେଳ କରିବି ବୋଉ ଦେଖିନି ସେ ଦି ଜଣ ଆମ ବିଷୟରେ କ'ଣ ଚୁପ୍ ଚୁପ୍ କଥା ହେଉଛନ୍ତି ଦେଖିବା ଆସିନି କି ଆସିଛନ୍ତି ହଁ ଯାଉଛି ରେ ଧନ କ'ଣ ହେଲା ବା କାହିଁକି ଚିଲଉଥିଲୁ ଇଏ ସବୁ କିଏ ବା ତୁ କାହାକୁ ନେଇକି ସବୁ ଆସିଛୁ ଆରେ ବୋଉ ତୁ ରାଗନି ମୁଁ ନା ତତେ ଗୋଟେ ସରପ୍ରାଇଜ ଦେବି କି ସରପ୍ରାଇଜ ଦେବୁ ବା ତୁ ବୋଉ ଲୋ ତୁ ନା ବହୁତ କାମ କରୁଛୁ ତୁ କାମ କରି କରି ବହୁତ ଝଡ଼ି ଗଲୁଣୁ ତୁ ଖାଇବା ପିଇବା ଠିକ୍ ହଉନି ନା ଶୁଣିଲୁ ବୋଉ ସେଇଥିପାଇଁ ସେପଟେ ଗୋଟେ ନାଇଁ ଗୋଟେ ଝିଅ ତ ମତେ ମମିକି ପଟେଇ ପଟେଇ ତତେ ଏଠିକି ନେଇକି ଆସିଛି ଅନାନି ବାଡ଼ି ଥିଲା ତୁ ପାଠ ସାଠ କିଛି ପଢ଼ିଲୁନି ଏଇ କାମ କରୁଛୁ ନାଇଁ ଶୁଣ ବୋଉ ତୁ ରାଗନି ମୁଁ ଏଥର ମନ ଦେଇକି ପାଠ ପଢ଼ିବି ପ୍ଲିଜ୍ ତୁ ତାଙ୍କୁ ମନା କରିବୁନୁ ସେ ଏଇଠି ରହିବେ ବାପା ତ ଯାହା କଲା କଲା ତୁ ବି ସେଇଆ କଲୁ ଲାଷ୍ଟକୁ ତୋର କିଛି କାମ ଧନ୍ଦା ନାହିଁ ବୋଉ ଦେଖିକି ତା ମମି କେମିତି ରାଗିକି ରହିଛି ମାରିଦେବେ ଆମକୁ